चुंबन दिवस रे मी पुचपुच तरफ आपण मानको समस्त को हैप्पी किस डे वीडियो रे देखि जणे भी केमती लागला
ପତ୍ର ଫୋପାଡ଼ୁଛୁ ମତେ? ଶୁଣେ ରଖ, ବଡ଼ ହେଲେ କିସ୍ ବିକଳା ହେଇକି ବୁଲିବୁ। ନାନି ଆଚ୍ଛା ହେଲେ ମୋ ୱାର୍ଲ୍ଡ ଫେମସ୍ ମୋ ସୁନ୍ଦରିଆ ଓଠରୁ କିସ୍ ନେଇକି ଗୋଟେ ସେଲ୍ଫି ଫେଲ୍ଫି ଉଠେଇ ତମ ଫେସବୁକ୍ ଇନଷ୍ଟା ଫିନ୍ଷ୍ଟା ସ୍ଟାଟସ୍ ଫାଟସ୍ ଠୁଙ୍କିଥାନ୍ତ। ମୁଁ ତମ ମଙ୍ଗଳ ଚିନ୍ତା କରି ତମକୁ କହୁଥିଲି, ଆଉ ତମେ କିସ୍ ନ ନେଲେ ତମର ଲସ୍। ହଁ ତମେ ବି କାହିଁ ଷ୍ଟାଣ୍ଡାର୍ଡିଆ ଓଠରୁ କିସ୍ ନେବ? ତମମାନେ ତ ସବୁ ଷ୍ଟାଣ୍ଡାର୍ଡଲେସ୍, ତମମାନଙ୍କର ସବୁ ଷ୍ଟାଣ୍ଡାର୍ଡଲେସ୍ ଓଠ ଦରକାର। କରୋନା ଟାଇମ୍ କିସ୍ ଫିସ୍ ମୁଁ କାହିଁ ଦେବି? ମୋତେ ଯଦି କରୋନା ହେଲା ଏମାନେ ମୋ ପିଠିରେ ପଡ଼ିବେ ନା? ମୁଁ ଯାଉଛି, ସବୁଠୁ ଭଲ ମୋର ବୃକ୍ଷ ଦେବତାଙ୍କୁ କିସ୍ ଦେବି। ଗଛ ଆମକୁ ଅମ୍ଳଜାନ ଦଉଛି, ଗଛ ପାଇଁ ଆମ ଜୀବନ ବଞ୍ଚୁଛି, ତେଣୁ କରି ଏ କିସ୍ ଡେ ମୁଁ ମୋ ଗଛ ପାଇଁ ପାଳୁଛି। ଲଭ୍ ୟୁ ମୋ ବୃକ୍ଷ, ବୃକ୍ଷ ହିଁ।